ନମସ୍କାର। ଆଜି ହେଉଛି ରବିବାର, ଜୁନ୍ 29, 2025। ଆଜିର ଯାହା ସବୁ ମୁଖ୍ୟ ଖବର ଅଛି, ସେଗୁଡ଼ିକ ଉପରେ ଟିକେ ଗଭୀର ଭାବରେ ନଜର ପକେଇବା। ନମସ୍କାର। ହଁ, ଆଜି ତ ଅନେକ କିଛି ଘଟଣା ଅଛି। ଗୋଟେ ପଟେ ଆନନ୍ଦ, ପୁଣି ଆର ପଟେ ଚିନ୍ତାର କଥା ବି। ଆଜ୍ଞା, ମାନେ ଆମ ପାଖରେ ଯୋଉ ତଥ୍ୟ ଅଛି, ଦେଖାଯାଉଛି ଗୋଟେ ପଟେ ରଥଯାତ୍ରାର ଏତେ ବଡ଼ ଉତ୍ସାହ ଆଉ ଅନ୍ୟପଟେ କିଛି ଚ୍ୟାଲେଞ୍ଜ ବି ଅଛି। ହଁ, ଏଇଟା ହିଁ ତ ଆଜିର ଚିତ୍ର। ଚାଲନ୍ତୁ, ଏସବୁ ଭିତରେ କ'ଣ ସମ୍ପର୍କ ଅଛି ଟିକେ ବୁଝିବା। ହଉ, ପ୍ରଥମେ ରଥଯାତ୍ରା କଥା ହିଁ କହିବା। ଶ୍ରୀକ୍ଷେତ୍ରରେ ତ ପୁରା ଉତ୍ସବର ମାହୋଲ। ତିନି ରଥ ଶରଧାବାଲିରେ ପହଞ୍ଚି ସାରିଛି। ହଁ, ଆଉ ଆଜି ଆଡ଼ମଣ୍ଡପ ବିଜେ। ଭକ୍ତଙ୍କ ଭିତରେ ଭାରି ଉତ୍ସାହ। ଆଉ ଗୋଟେ ଭାରି ଭଲ କଥା, ଚିଲିକାରେ ସେ କାଙ୍କଣ ଶିଖରୀ ଧାମରେ ବି ରଥଯାତ୍ରା ହେଉଛି, ପାଣି ଭିତରେ। ଆଜ୍ଞା, ସେଇଟା ତ ବହୁତ ସ୍ୱତନ୍ତ୍ର, ଆମ ସଂସ୍କୃତିର ଏକ ଭିନ୍ନ ରୂପ। କିନ୍ତୁ ଏ ଯୋଉ ରଥ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିବାରେ ବିଳମ୍ବ ହେଲା, ସେଟାକୁ ନେଇ ଟିକେ ଚର୍ଚ୍ଚା ହେଉଛି। ହଁ, ସେଇଟା ତ ଅଛି। ସରକାରୀ ଭାବେ ତ କହୁଛନ୍ତି ଭକ୍ତଙ୍କର ଭିଡ଼ ଆଉ ଭଗବାନଙ୍କର ଲୀଳା। କିନ୍ତୁ ଏହାକୁ ନେଇ ଅଲଗା କଥା ବି ଶୁଣାଯାଉଛି। ନିଶ୍ଚୟ। ଏତେ ବିଳମ୍ବ ରାତିରେ ପହଞ୍ଚୁ ପହଞ୍ଚୁ, ଏହା ପଛରେ ଆଉ କିଛି କାରଣ ଅଛି କି? ଦେଖନ୍ତୁ, ରାଜନୀତି ବି ପଶିଲାଣି ଏଥିରେ। ନବୀନ ପଟ୍ଟନାୟକ ତ କ୍ଷମା ମାଗିଲେ, ମହାପ୍ରଭୁ କ୍ଷମା କରନ୍ତୁ ବୋଲି। ହଁ, ଆଉ ବିଜୟ ମହାପାତ୍ର, ସେ ତ ସିଧା ସରକାରଙ୍କ ପାସ୍ ବଣ୍ଟନକୁ ଦାୟୀ କରୁଛନ୍ତି। ତା ମାନେ ଏଇଟା ଖାଲି ଧାର୍ମିକ କଥା ନୁହେଁ, କୋଉଠି ନା କୋଉଠି ପ୍ରଶାସନିକ ଦୁର୍ବଳତାକୁ ବି ଦେଖାଉଛି। ହେଇପାରେ। ଏତେ ବଡ଼ ଆୟୋଜନରେ ସମନ୍ୱୟ, ଭିଡ଼ ନିୟନ୍ତ୍ରଣ, ଏସବୁ ବଡ଼ କଥା। ଯାହା ବି ହଉ, ଏଥିରୁ କିଛି ଶିଖିବାକୁ ଅଛି। ଆଚ୍ଛା, ଆଉ ଏଇ ସମୟରେ ଗୌତମ ଆଦାନୀ ବି ପୁରୀ ଯାଇଥିଲେ, ଖାଦ୍ୟ ବାଣ୍ଟିଲେ। ହଁ, ସେଇଟା ବି ଗୋଟେ ଖବର। ତବେ ରଥଯାତ୍ରାର ଏଇ ଉତ୍ସବ ଭିତରେ ଆଉ ଗୋଟେ ଚିନ୍ତା ଆସୁଛି। କ କଥା କହୁଛନ୍ତି? ପାଣିପାଗ। ଆଗକୁ ଆହୁରି ଦିଟା ଲଘୁଚାପ କଥା କୁହାଯାଉଛି ଆଉ 3 ଦିନ ପ୍ରବଳ ବର୍ଷା। ଓହୋ, ଏବେ ତ ମୌସୁମୀ ଜୋରରେ ଅଛି। ଆଉ ତାର ପ୍ରଭାବ ବି ଦେଖାଗଲାଣି। ମୟୂରଭଞ୍ଜରେ ଦେଖିଲେ ଜାମୁଘାଟ ପୋଲ। ହଁ ହଁ, ପୁରା ଧୋଇଗଲା ପୋଲଟା। ଉଦଳା ବାଲେଶ୍ୱର ଯୋଗାଯୋଗ ବନ୍ଦ। ହଁ, ଏଇଟା ଖାଲି ଗୋଟେ ପୋଲ କଥା ନୁହେଁ। ବର୍ଷା ଦିନେ ଆମ ଭିତ୍ତିଭୂମି କେତେ ସୁରକ୍ଷିତ, ସେ ପ୍ରଶ୍ନ ପୁଣି ଆସୁଛି। ଆଉ ତା ସାଙ୍ଗକୁ ସ୍ୱାସ୍ଥ୍ୟ କଥା। ଭୁବନେଶ୍ୱରରେ ଡେଙ୍ଗୁ ଏତେ ବଢ଼ିଗଲାଣି। 100 ପାଖାପାଖି କେସ୍ ଜୁନ୍ ମାସରେ। ଏଇଟା ବହୁତ ଚିନ୍ତାର ବିଷୟ। ମାନେ ଗୋଟେ ପରେ ଗୋଟେ ଚ୍ୟାଲେଞ୍ଜ ଆସୁଛି ପ୍ରଶାସନ ପାଇଁ। ଠିକ୍ କହିଲେ। ଆଉ ଏସବୁ ସାଙ୍ଗକୁ ଦୁର୍ଘଟଣା ଆଉ ଅପରାଧ ଖବର ବି କମ୍ ନୁହେଁ। ସେଇଟା ଶୁଣିକି ମନ ବହୁତ ଖରାପ ଲାଗିଲା। ପିପିଲି ପାଖରେ ସେ ଯୋଉ ଆକ୍ସିଡେଣ୍ଟ ହେଲା, ତିନି ଜଣ ଯୁବତୀ। ହଁ, ଜଗନ୍ନାଥ ଦର୍ଶନ ପାଇଁ ଯାଉଥିଲେ ବୋଲି ଶୁଣିଲି। ଭାରି ଦୁଃଖଦ। ଆଉ ନୂଆପଡ଼ାରେ ବି ସେମିତି। ନୂଆପଡ଼ାରେ ଦିଟା ବାଇକ୍ ଧକ୍କା, ପାଞ୍ଚ ଜଣଙ୍କ ଜୀବନ ଗଲା। ଗୋଟେ ନାବାଳିକା ବି ଥିଲା। ଏ ଉତ୍ସବ ସମୟରେ ଟିକେ ଅଧିକ ସତର୍କତା ଦରକାର ରାସ୍ତାରେ। ଆଉ ତିଗିରିଆରେ ସେ ଯୋଉ ଭୋଜି ଖାଇକି 44 ଜଣ ଝାଡ଼ାବାନ୍ତିରେ ପଡ଼ିଲେ। ସେଇଟା ଖାଦ୍ୟ ସୁରକ୍ଷା କଥା, ଆମେ କେତେ ସଚେତନ। ଠିକ୍। ଆଉ ବାରକୋଟରେ ଜଣେ ମହିଳାଙ୍କୁ ଘରେ ପଶି ପଥରରେ ଛେଚି ହତ୍ୟା। ଏଇଟା ତ ଆଇନ ଶୃଙ୍ଖଳା ଉପରେ ସିଧା ପ୍ରଶ୍ନ। ହଁ, ସ୍ଥାନୀୟ ସ୍ତରରେ ଏମିତି ଘଟଣା, ତା ସହିତ ପ୍ରଶାସନିକ ସ୍ତରରେ ବି କିଛି ଚାଲିଛି। ଗଞ୍ଜାମରେ ଜଣେ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ମାମଲା। ହଁ, 7ଟା ଜାଗାରେ ଚଢ଼ାଉ ହୋଇଛି। ଏପଟେ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଚ୍ଛା, ଆଉ ଜାତୀୟ ସ୍ତରରେ କିଛି ମୁଖ୍ୟ ଖବର? ହଁ, ଯେମିତିକି ରର ନୂଆ ମୁଖ୍ୟ ନିଯୁକ୍ତ ହୋଇଛନ୍ତି, ଆଇପିଏସ୍ ପରାଗ ଜୈନ। ଓହୋ, ଆଉ ସେ ଯୋଉ ପ୍ରଧାନମନ୍ତ୍ରୀ ମୋଦି ଆଉ ଶୁଭ୍ରାଂଶୁଙ୍କ କଥାବାର୍ତ୍ତା। ହଁ, ସେ ଯୋଉ ମହାକାଶଚାରୀ ଦିନକୁ 16 ଥର ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଦେଖିବା କଥା, ସେଇଟା ବି ଚର୍ଚ୍ଚାରେ ଥିଲା। ଆଉ ଅର୍ଥନୀତି କ୍ଷେତ୍ରରେ ବ୍ୟାଙ୍କମାନଙ୍କୁ କ'ଣ କୁହାଯାଇଛି? କେନ୍ଦ୍ର ସରକାର କହୁଛନ୍ତି ସୁଧହାର କମିଛି, ଏବେ ଅଧିକ ଋଣ ଦିଅ, ଯେମିତି ଅର୍ଥନୀତି ଆହୁରି ଚଳଚଞ୍ଚଳ ହେବ। ରାଜ୍ୟରେ ବି ତ ରାଜନୈତିକ ଗତିବିଧି ଅଛି। ବିଜେପିର ନୂଆ ସଭାପତି ନିର୍ବାଚନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଉଛି। ହଁ, ସେଇଟା ବି ଗୋଟେ ବଡ଼ ଖବର। ତମେ ସବୁ ଖବରକୁ ଯଦି ଏକାଠି ଦେଖିବା, କ'ଣ ଚିତ୍ର ଆସୁଛି? ଚିତ୍ର ହେଲା, ସମାଜରେ ଏକା ସାଙ୍ଗରେ ବହୁତ କିଛି ଚାଲିଛି। ଗୋଟେ ପଟେ ରଥଯାତ୍ରା ଭଳି ବିଶାଳ ଆୟୋଜନ, ତାର ପରିଚାଳନା। ଆରପଟେ ବର୍ଷା, ବନ୍ୟା, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ପ୍ରସ୍ତୁତି। ଠିକ୍। ତା ସାଙ୍ଗକୁ ସାମାଜିକ ସୁରକ୍ଷା, ଆଇନ ଶୃଙ୍ଖଳା, ପୁଣି ପ୍ରଶାସନିକ ସ୍ୱଚ୍ଛତା, ସବୁ ଏକା ସମୟରେ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଆଜିର ଏ ଯେତେ ସବୁ କଥା ଆମେ ଆଲୋଚନା କଲେ, ଶେଷରେ ଗୋଟେ ପ୍ରଶ୍ନ ମନକୁ ଆସୁଛି। କୁହନ୍ତୁ। ଗୋଟେ ସମାଜ କେମିତି ଏକା ସାଙ୍ଗରେ ଏତେ ଅଲଗା ଅଲଗା ପରିସ୍ଥିତିକୁ ସମ୍ଭାଳି ପାରିବ? ମାନେ ଗୋଟେ ପଟେ ପରମ୍ପରା, ଆସ୍ଥା, ଏତେ ବଡ଼ ଉତ୍ସବ। ଆଉ ଆରପଟେ ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା, ରୋଗ, ଅପରାଧ, ଜୀବନର କଠିନ ସତ୍ୟ। ହଁ, ଏ ଦୁଇଟା ଭିତରେ ସନ୍ତୁଳନ କେମିତି ରକ୍ଷା ହେବ? ଏଥିରେ ପ୍ରଶାସନ ଆଉ ସାଧାରଣ ଲୋକଙ୍କର ଭୂମିକା କ'ଣ ହେବା କଥା? ଏଇଟା ସତରେ ଗୋଟେ ବଡ଼ ପ୍ରଶ୍ନ। ଏହା ଉପରେ ସମସ୍ତେ ଟିକେ ଭାବିବା ଦରକାର।